नमस्कार। आजिर ऑनलाइन कालांशକୁ तुमମାନଙ୍କୁ स्वागत। श्रेणी चतुर्थ विषय विज्ञान। आज आम खाद्य पानीय जल दूषित हुए किपरि विषय रे आलोचना करिबा। ଏହା ପୂର୍ବରୁ ମୁଁ ତୁମକୁ ଛୋଟିଆ ଗପଟିଏ କହୁଛି। ଗପ ଶୁଣିବାକୁ ତୁମକୁ ବହୁତ ଭଲ ଲାଗେ। ହଉ ତାହେଲେ ଆରମ୍ଭ କରିବା। ତୁମ ପରି ଛୋଟ ପିଲାଟିଏ, ତାର ଘର ଚମ୍ପୁଆରେ, ବାପାଙ୍କ ସହିତ ଗନାସିକା ମହୋତ୍ସବ ଦେଖିବାକୁ କେନ୍ଦୁଝର ଯାଇଥିଲା। ସେଠାରେ ସେ ଖୁବ୍ ଖେଳିଲା, ବୁଲିଲା, ଖୁବ୍ ମଜା କଲା। କିଛି ସମୟ ପରେ ତାକୁ ଭୋକ ଲାଗିଲା। ଆଚ୍ଛା ପିଲାମାନେ, ତମକୁ ଭୋକ ଲାଗିଲେ ତମେ କ'ଣ କରିବ? ସେ ମଧ୍ୟ ସେ ଉତ୍ସବକୁ ଆସିଥିବା ଚାଟ୍, ଗୁପଚୁପ୍, ଦହିବରା, ଜିଲାପି, ଆଇସ୍କ୍ରିମ୍ ଖାଇଲା। ତାପରେ ତା ବାପା ତାକୁ ଢେର ସାରା ଖେଳନା କିଣିଦେଲେ ଓ ସେମାନେ ଘରକୁ ଫେରି ଆସିଲେ। ଘରକୁ ଫେରି ଆସିବାର କିଛି ସମୟ ପରେ ତା ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଲା। ତାକୁ ଝାଡ଼ା ବାନ୍ତି ହେଲା। ବାପା ଡାକ୍ତର ଡାକି ଆଣିଲେ। ଡାକ୍ତର ଆସିଲେ, ତାକୁ ମେଡ଼ିସିନ ଦେଲେ ଓ ତାକୁ ପଚାରିଲେ କ'ଣ ଖାଇଥିଲା। ଡାକ୍ତର ତାଙ୍କୁ ମନା କଲେ ସେସବୁ ଜିନିଷ ଖାଇବାକୁ। ତମେମାନେ କହିପାରିବ ତାର ପେଟ କାହିଁକି କାଟିଲା? ଡାକ୍ତର କାହିଁକି ତାକୁ ବାହାର ଜିନିଷ ଖାଇବାକୁ ମନା କଲେ? କାରଣ ଖୋଲାରେ ଥିବା ଖାଦ୍ୟ ଜିନିଷ ଗୁଡ଼ିକରେ ଅସଂଖ୍ୟ ରୋଗ ଜୀବାଣୁ ଥାନ୍ତି। ଅନେକ ଧୂଳିମଳି ପଡ଼ିଥାଏ। ତେଣୁ ସେହି ଖାଦ୍ୟ ଖାଇବା ଦ୍ୱାରା ସେ ରୋଗରେ ପଡ଼ିଲା। ଯଦି ଆମେ ରନ୍ଧା ଖାଦ୍ୟକୁ ବେଶୀ ସମୟ ବାହାରେ ରଖିବା ତେବେ କ'ଣ ହେବ? ଯଦି ଆମେ ରନ୍ଧା ଖାଦ୍ୟକୁ ବେଶୀ ସମୟ ବାହାରେ ରଖିବା, ସେହି ଖାଦ୍ୟ ବାସି ହୋଇଯିବ। ଆମେ ଯଦି ସେହି ଖାଦ୍ୟ ଖାଇବା ତେବେ ଆମେ ବିଭିନ୍ନ ରୋଗରେ ପଡ଼ିବା। ଯଦି ଆମେ ଖାଦ୍ୟକୁ ଘୋଡ଼ାଇ ନ ରଖିବା ତେବେ କ'ଣ ହେବ? ଯଦି ଆମେ ଖାଦ୍ୟକୁ ଘୋଡ଼ାଇ ନ ରଖିବା ତେବେ ମାଛି ବସିବେ ଓ ଧୂଳିମଳି ଉଡ଼ି ଆସି ପଡ଼ିବ। ମାଛି ଅପରିଷ୍କାର ସ୍ଥାନରେ ବସିଥାଏ, ବାସି ଖାଦ୍ୟ ଇତ୍ୟାଦିରେ ପଡ଼ିଥାଏ। ମାଛି ଯଦି ଆମ ଖାଦ୍ୟରେ ବସିବ ତେବେ ତା ଗୋଡ଼ରେ ଲାଗିଥିବା ରୋଗ ଜୀବାଣୁ ଆମ ଖାଦ୍ୟରେ ମିଶିଯିବ। ସେହି ଖାଦ୍ୟ ଖାଇଲେ ଆମକୁ ନାନା ରୋଗ ହେବ। ତେଣୁ ଖାଦ୍ୟକୁ ଘୋଡ଼ାଇ ରଖିବା। ଖାଇବା ପୂର୍ବରୁ ଓ ଖାଇବା ପରେ ହାତକୁ ଭଲ ଭାବରେ ଧୋଇବା। ଯଦି ଆମେ ହାତକୁ ଭଲ ଭାବରେ ନ ଧୋଇବା ତେବେ ଆମ ହାତରେ ଥିବା ଅଦୃଶ୍ୟ ରୋଗ ଜୀବାଣୁ ଆମ ଖାଦ୍ୟରେ ମିଶି ପେଟ ଭିତରକୁ ଯାଆନ୍ତି। ଆମେ ଯେଉଁ ପାତ୍ରରେ ରୋଷେଇ କରୁଛୁ, ଯଦି ସେହି ପାତ୍ରକୁ ଭଲ ଭାବରେ ନ ଧୋଇବା ତାହେଲେ ମଧ୍ୟ ଖାଦ୍ୟ ଦୂଷିତ ହେବ। ବଜାରରେ ମିଳୁଥିବା ଫଳମୂଳ, ପନିପରିବା ଆମ ଆଖିକୁ ସୁନ୍ଦର ଦେଖାଯାଏ, କିନ୍ତୁ ସେଥିରେ କୃତ୍ରିମ ରଙ୍ଗ ଲାଗିଥାଏ। ଏହାକୁ ଆମେ ଖାଇବା ପୂର୍ବରୁ ଭଲ ଭାବରେ ଧୋଇବା ଉଚିତ। କଞ୍ଚା ମାଛ, ମାଂସକୁ ବେଶୀ ସମୟ ବାହାରେ ରଖିଲେ କ'ଣ ହେବ? କଞ୍ଚା ମାଛ, ମାଂସକୁ ବେଶୀ ସମୟ ବାହାରେ ରଖିଲେ ତାହା ପଚିଯାଏ ଓ ଦୁର୍ଗନ୍ଧ ବାସ୍ନା ହୁଏ। ତେଣୁ ମାଛ ମାଂସକୁ ବେଶୀ ସମୟ ବାହାରେ ରଖିବା ଉଚିତ ନୁହେଁ। ପାଉଁରୁଟି, ବିସ୍କୁଟକୁ ଖୋଲାରେ ବେଶୀ ସମୟ ବାହାରେ ରଖିଲେ ସେଥିରେ ଫିମ୍ପି ଲାଗିଯାଇ ଦୂଷିତ ହୁଏ। ଏବେ ତମେ କହିପାରିବ କ'ଣ ଖାଇବା ଉଚିତ ଓ କ'ଣ ଖାଇବା ଉଚିତ ନୁହେଁ। ଗରମ ମାଛ ଭଜା, ବାସି ପାଉଁରୁଟି, ରନ୍ଧା ହୋଇ ବେଶୀ ସମୟ ଖୋଲାରେ ରହିଥିବା ତରକାରୀ, ଗରମ ରୁଟି, ବାସି ବରା, ତଟକା ଫଳ, ଘୋଡ଼ା ହୋଇନଥିବା ଭାତ, ଅଧା ପଚି ଯାଇଥିବା କଦଳୀ, ଖୋଲାରେ ଥିବା ମିଠେଇ।